ସର୍ବଦା ଦୁର୍ଗା ମଣ୍ଡଳୀରେ କର୍ତ୍ତାକର୍ତ୍ତୀ ହୋଇଥିବାରୁ ମା ଦୁର୍ଗାଙ୍କ ପାଖରେ ମୁଁ ଚିରରୁ ଏମିତି ସୁଯୋଗ ଭଗବାନ ମା ଦୁର୍ଗା ମୋତେ ସବୁବେଳେ ଏହି ସୁଯୋଗ ପାଇକି ମୁଁ ହାତପଦା ପଡ଼ାବାସୀଙ୍କର ମଙ୍ଗଳ କାମନା କରୁଛି ଏବଂ ସମସ୍ତଙ୍କର ମଙ୍ଗଳ ହେଉ ଏଠିକି ମା ଦୁର୍ଗାଙ୍କ ନିକଟରେ ମୋର ପ୍ରାର୍ଥନା। स्वर्ण पुत्रराजग सा घंटा पात नो देवी काो न सुता वह माँ सर्वमंगलमयी विश्व कल्याण मयी दुर्गा माँ ये धरा पृष्ठ से शारदीय अवतरण घटी आज हाटपदा दुर्गा पूजा मंडपर महाष्टमी पूजा माँ को संपादित कराऊ माँ महामाईंकर षोड़शोपचार पूजा पर शस्त्रास्त्र पूजन करोटिजोगिनी नवजोगिनी उपजोगिनी आवाहन कराला सन्धि पूजा अर्चन आरती पुष्पाजलि संपादन समस्त भक्त मैंने मनभीष्ट कामना नहीं माँ का दरबार में उपस्थित होगा संगे संगे माँ भगवती समस्त कल्याण करेंगे मनस्कामना पूर्ण करेंगे यही विश्वास नहीं माँ को यही पवित्र दरबार में महाष्टमी समस्त भक्त मैंने उपस्थित हमारी माँ भगवती जय दुर्गा समस्त मनभीष्ट कामना पूर्ण कर समस्त भक्त मान बहु विश्वास एवं आशा ये माँ को पालक समस्त भरोसा अच्छी माँ समस्त कल्याण कर आज यही पवित्र दरबार में माँ उपस्थित हो हाटपड़ावासी टीटलागड़ उड़ीसा प्रदेश ଭାରତବର୍ଷ ସାରା ବିଶ୍ୱର କଲ୍ୟାଣ କରନ୍ତୁ ଏତିକି ମାଆଙ୍କର ପାରତରେ କାମନା। ଜୟ ମା ଦୁର୍ଗା। ଜୟ ମା ଦୁର୍ଗା। ତନ ଆସିନି ମୈସେ ମର୍ଦିନୀ ସିଂ ବାହିନୀ। ଆଜି ଆମର ଏଇ ହାଟପଦାପଡ଼ା ସ୍ଥିତ 63ତମ ଦୁର୍ଗା ପୂଜା ପାଳନ ହେଉଛି ଏବଂ ସେହି ଦୁର୍ଗା ପୂଜାରେ ମୁଁ କର୍ତ୍ତା ହିସାବରେ ସୁଯୋଗ ପାଇଥିବାରୁ ମାଆଙ୍କ ଠାରେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଏବଂ ତାଙ୍କ ଚରଣରେ ମୁଁ ପ୍ରାର୍ଥନା କରୁଛି ଏବଂ ଏହି ଦୁର୍ଗା ପୂଜା ଗୋଟେ ନିଆର ହାଟପଦା ଦୁର୍ଗା ପୂଜା ଏବଂ ଏଠାରେ ବିଭିନ୍ନ ପ୍ରକାର ପୂଜା ଉପଚାର ହୁଏ ଏବଂ ଅନ୍ନପ୍ରସନ୍ନ ପ୍ରସାଦ ଡେଲି ଆମର ବଣ୍ଟନ ହୁଏ ଏବଂ ବିଜୟାଦଶମୀ ମଧ୍ୟ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ଏଥିପାଇଁ ମୁଁ ଆଜିର ଏହି ପବିତ୍ର ଅଷ୍ଟମୀ ଗତ ନବମୀ ପୂଜା ଆମର ଅଷ୍ଟମୀ ପୂଜା ସରିବା ପରେ ଆମେ ନବମୀ ପୂଜା ବା ସନ୍ଧି ପୂଜା କରିବୁ ସେହି ଅବସରରେ ସମସ୍ତ ଟିଟିଲାଗଡ଼ ଜନସାଧାରଣ ଏବଂ ବିଶେଷ କରି ହାଟପଦା ଜନସାଧାରଣଙ୍କୁ ମୁଁ ମା ଦୁର୍ଗାଙ୍କ ଠାରେ ଅଶେଷ କୃପା ଭିକ୍ଷା କରୁଛି ଏବଂ ସମସ୍ତଙ୍କର ମଙ୍ଗଳ କାମନା କରି ମୁଁ ମୋର ମାଙ୍କ ଠାରେ ପ୍ରାର୍ଥନା ଏତିକି ପ୍ରାର୍ଥନା କରୁଅଛି।